ହଉଛି କଂଗ୍ରେସ ବର୍ନ କଂଗ୍ରେସ କିଏ କ'ଣ ହେଇପାରେ। 55 ବର୍ଷ ଭିତରେ ମୁଁ କେବେ କମ୍ପ୍ରମାଇଜ୍ କରିନି କଂଗ୍ରେସ କୋଉଠି ଟିକିଏ ହେଲେ ତିଳେ ମାତ୍ର ସୁତେ ମାତ୍ର ବ୍ୟବହାର ଲଗେଇନି ନିଜ ସୁବିଧା ପାଇଁ। ଅନେଷ୍ଟଲି କଂଗ୍ରେସ କାମ କରୁଛି ମଲା ପର୍ଯ୍ୟନ୍ତ କରିବି ଏବଂ ମୋ ପୁଅ ମୋ ପରେ ଯେ ଠିଆ ହେଉଛି ଜଟଣୀ ନିର୍ବାଚନ ମଣ୍ଡଳୀରେ ମନ୍ମଥ ରାଉତରା ପିଓର କଂଗ୍ରେସ କ୍ୟାଣ୍ଡିଡେଟ୍ ହିସାବରେ ସେ ଲଢ଼ିବ। ଇଏ ସୌଜନ୍ୟ ମୁଣ୍ଡିଆ ସାକ୍ଷାତ। ଏତେ ରାଜନୀତି ଆଲୋଚନା କେବେ ହେଇନି କି ହବାକୁ ଦିଆଯିବନି, କାରଣ ଆମେ କଂଗ୍ରେସ ବର୍ନ କଂଗ୍ରେସ ମରିବୁ କଂଗ୍ରେସ।